ସ୍ତ୍ରୀ ସ୍ତ୍ରୀ ଭଲ ମନ୍ଦ କଣ ଜାଣିବ? ସାବିତ୍ରୀ କି ଦାମୀ ଶାଢୀ ଫଳ କିଲୋକୁ 300 ଟଙ୍କା ନ ଆଣିବୁ ସାବିତ୍ରୀ ଓଷା ସେଇଦିନ ମୁଣ୍ଡିଆ ମରା ଛଡେଇ ଦବ। ଆଉ କଣ କମ ବାଗରେ ସେ ପୂଜା କରନ୍ତି କି? ଏ ଯୋଉ ସାବିତ୍ରୀ ଓଷା କରନ୍ତି କାହିଁକି? ପ୍ରହସନ। କିଏ ସତ୍ୟବାନ କାଠ ଆଣୁଥିଲା ମୁଣ୍ଡରେ ଟାଙ୍ଗିଆ ବାଜିଲା ସିଏ ମରୁଥିଲା। ସାବିତ୍ରୀ ବ୍ରତ କଲା ତା ସ୍ୱାମୀ କି ବଞ୍ଚେଇଲା ଶିବଙ୍କ ଏତ ଯମ ପାଖରୁ ଫେରେଇଲା। ଆମ ସ୍ତ୍ରୀ ଯୋଉ କରୁଛି ସାବିତ୍ରୀ ବ୍ରତ ଆମେ ତ ବଞ୍ଚିଛେ ସିଏ କାହିଁକି କରୁଛି? ମଲେ ବଞ୍ଚେଇବ ମୋଟେ ବରଂ ଷଣ୍ଢ ପଛପଟେ ଛିଡା ହେଇଥିବେ ପଡିଶା ଘର ସ୍ତ୍ରୀ ଲୋକ ସାଙ୍ଗରେ ଯାଇଥିବ ଶାଢୀ ପୂଜା କରିବାକୁ ସେ ଶାଢୀ କି ଚିପିବ ତାଟାକୁ ୟାଟାକୁ। ଯଦି କ୍ୱାଲିଟି ମେଳ ହେଲା ଆସିଲେ ହସିକି ମୁଣ୍ଡିଆଟିଏ ମାରିବ। ଯଦି କ୍ୱାଲିଟି ମେଳ ନହେଲା ସେଇଆଡୁ ଦୁର୍ଗା ହେଇକି ଆସିବ। ଅର୍ଦ୍ଧନଗ୍ନ ଚିତ୍ର ଲୁଗା ଫୋପାଡି ନିଏ ଯା ଖା ତ ଲୁଗା। ଅଣ୍ଡିରା ବର୍ଷେକେ ଗୋଟେ ଲୁଗା ଆଣିଛି ଯେ ଏଇଟା ତା ସାଙ୍ଗରେ ମେଳ ହେଲାନି କାହିଁକି? ସେ ଯଦି ଭଲ ମନ୍ଦ ଜାଣୁଥାନ୍ତା ତାହେଲେ କଣ ଏମିତି କରିଥାନ୍ତା?